नमस्कार आपण देखते अर्गस अपडेट आपण सा मोबेस्पी प्रथम हेडलाइंस जलस्पटा कन्याश्रम परिचालकों आज पुणी हत्या धमक अजना फोन कलु धमक आसवा पर आश्रम बढ़ला सुरक्षा एपटे जलस्पटा गस्त कला बीजेपी सतजिया टीम काया बेला कोरोना नुआ स्ट्रेन को नहीं बढ़ुची भय देश में नुआ स्ट्रेन में 240 नुआ संक्रमित महाराष्ट्र पंजाब केरल में बढ़ुची संक्रमण सतर्क न रहिले ओडिशा भी फेरिपे लॉकडाउन एसटीएफ हाथ में ब्राउन सुगर माफिया आठगड़ अंचल धला जोहर जबत कला एसटीएफ दुई गिरफ जबत ब्राउन सुगर मूल्य 7 लाख रु अधिक करलापाट अभयारण्य थमुनी हाथी बड़क आउ एक छुआ हाथी मृतदेह ठाब सात को वृद्धि पाला मृत संख्या सेपट स्थित अनुधान कर आज फेरी था तीनजिया केन्द्रीय टीम भद्रक डगमुंड निकट सेक्स रैकेट ठाब चारि महिला और दुई पुरुष को उठाई नेला पुलिस चारजण घरे चलुला सेक्स रैकेट खबर पाई चढ़ाऊ कर पुलिस उपनिर्वाचन पूर्व राजनैतिक हिंसा पिपिली नुआ शासन में भोटर को प्रभावित करुवा अभियोग दुई गोष्ठी मध्य गंडगोल तीन जन महिला को कैपिटल हॉस्पिटल को रेफर भारत और चीन मध्य दशम सामरिक स्तरीय आलोचना पूर्व लद्दाख्रु सैन्य अपसारण उपर फोकस पूर्व राजीनामा अनुसार प्रांगंग ह्रद निकटू सेना अपसारण कर सारी चीन फुलवाणी जलस्पटा कन्याश्रम परिचालकों हत्या धमक अजना फोन कल कन्याश्रम परिचालक स्वामी जीवन मुक्तानंद पुरी को धमक एने तुमरबंध थाना एतला दे स्वामी जीवन मुक्तानंद पुरी थाना एतला पर सुरक्षापाई कन्याश्रम पहुंचला पुलिस 2008 कन्याश्रम परिचालक लक्ष्मणानंद सरस्वती को हत्या कर अजना नंबर आसला फोन कल सुरक्षापी थाना एतला दे बाबा कंधमाल जिला तुमड़ीबंध जलेशपटा आश्रम मुख्य को हत्या धमक दि जा आश्रम दायित्व जीवन मुक्तानंद पुरी बाबा एभली धमक दि जा कौन अजना नंबर रु फोन आसी हत्या धमक मिली एने संपुक्त आश्रम मुख्य थाना एतला देवा पुलिस तनाघना आरंभ कर घटना अनुसार आज सन्धार स्वामीजी को एक फोन कल आसाला फोन आसला जो जलेशपटा तुम आश्रम को चार दिन भितर ध्वंस कर उड़ेदेबू आ तुमको भी समाप्त करदेबू आ तुम बहुत उछलकूद कर हिंदी कहते कथापर से फोन काटदे आ मोर इच्छा जे एत साहस केमती है जो भी 2008 पाँच जन को मरा जाए पुणी एत पुणी आहरी साहस कर आश्रम को जो मैंने परिचालन कर समाज कल्याण कर छुआ मान पाठ पढ़ाऊ सत्संग करुचु कौन अपराध हो गला देश में बचा एति आम पाखे अधिकार नहीं आम कम आम करने सुरखुरी शांति में निर्भीक है कि मत निर्भीकता दरकार सुरक्षा दरकार तेरे फोन में कहुच्छे आसंता किसी दिन मध्य बाबा को हत्या करने बाबा थाना एतला आश्रम सुरक्षा को कड़ाकड़ी कर दि जाए तेरे पूर्व 2008 अगस्त 22 तारीख में आश्रम रोकवा स्वामी लक्ष्मणानंद सरस्वती को एभली धमकपूर्ण चिठी आसाला यार गोटे दिन पर दुर्बृत्त मैंने आश्रम मध्य पशि सरस्वती को हत्या करते कंधमालु इशाक प्रधान का रिपोर्ट अर्गस न्यूज। आसीथिबा जना पड़ी हत्या सह आश्रम उड़ाई देवा को धमक आसी अंपटे बीजेपी सात जनिया टीम जलेशपटा गस्त करुछे एई टीम रे दुई जन विधायक मुकेश महालिंग एवं कुसुम टेटे अछन्ते आज पुणी स्वामी जीवन मुक्तानंद पुरी जीए विश्व हिंदू परिषदर केन्द्रीय मार्गदर्शक मंडल सदस्य तथा तुमड़ीबंध स्थित जलेशपटा शंकराचार्य कन्याश्रम दायित्वर अच्छा गत काली हत्या धमक आसला पुणी आउ थे आज पुनर्वार हत्या धमक आसी एवं पुलिस स्टेशन एथपाई गत काली स्वामीजी एफआईआर कर सारी किंतु दुर्भाग्यर कथा जमी लगुच सरकार या संवेदनशील नहांती तेणु आमर कहवा कथा हला सरकार तुरंत या उपरे संवेदनशील हंतु एवं पूज्य स्वामीजी को यथोचित सुरक्षा देवा सहित आश्रम को सुरक्षा दिंतु नचे आगामी दिन में एपं जो आईन श्रृंखला परिस्थित सृष्टि हे कारण पूज्य साधु सन्थ हिंदू समाज होती सबुठ सर्वोच्च एवं से आम संपत्ति
ଅଛନ୍ତି ସେମାନଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଓଡ଼ିଶା ମାଟିରେ ଆଉ ଚଳିବ ନାହିଁ ଏଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯିବ ହଜାର ହଜାର ଜନସାଧାରଣ ହିନ୍ଦୁ ସମାଜ ରାଜରାସ୍ତାକୁ ଉଠିବ ଆଗେଇବ ଆନ୍ଦୋଳନ କରିବ ଏଥିପାଇଁ ଯାହା ବି ଘଟଣା ଘଟିବ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ଆଜି ସମୟ ଅଛି ରାଜ୍ୟ ସରକାର ତୁରନ୍ତ ୟା ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ପୂଜ୍ୟ ସ୍ୱାମୀଜୀଙ୍କୁ ଏବଂ ଆଶ୍ରମକୁ ସୁରକ୍ଷା ଦିଅନ୍ତୁ ଆଉ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା ପାଇଁ ଚାହୁଁ ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ବିଜେପି ମୁଖପାତ୍ର ବିରଞ୍ଜିତ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଜାଣିବା ପାଇଁ ଚାହିଁବି ଯେଉଁଭଳି ଭାବରେ ଆଜି ବି ପୁଣି ହତ୍ୟା ଧମକ ଦିଆଯାଇଛି ଅର୍ଥାତ୍ ଆଜି ବି ହତ୍ୟା ସହ ଆଶ୍ରମ ଉଡ଼ାଇ ଦେବାକୁ ଧମକ ଆସିଛି ଏହାକୁ ଆପଣ କିଭଳି ଦେଖୁଛନ୍ତି ଅନ୍ୟପଟେ ତା ସୂଚନା ମଧ୍ୟ ରହିଛି କି ଜଳେଶପଟା ଗସ୍ତ କଲା ବିଜେପିର ସାତ ଜଣିଆ ଟିମ୍ ତେବେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଫୁଲବାଣୀ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ ଅଜଣା ଫୋନ୍ କଲେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଧମକ ଆସୁଛି ତେବେ କନ୍ୟାଶ୍ରମ ପରିଚାଳକଙ୍କୁ ଆଜି ବି ଧମକ ଆସୁଥିବା ଜଣାପଡ଼ୁଛି ହତ୍ୟା ସହ ଆଶ୍ରମ ଉଡ଼ାଇ ଦେବାକୁ ଧମକ ଆସୁଛି ଅନ୍ୟପଟେ ବିଜେପିର ସାତ ଜଣିଆ ଟିମ୍ ଜଳେଶପଟା ଗସ୍ତ କରୁଛି ଏହି ଟିମ୍ରେ ଦୁଇ ଜଣ ବିଧାୟକ ମୁକେଶ ମାହାଲିଙ୍ଗ ଏବଂ କୁସୁମ ଟେଟେ ଅଛନ୍ତି ବୋଲି ଯାହା ସୂଚନା ମଧ୍ୟ ରହିଛି ତେବେ ଏନେଇ ଯେଉଁଭଳି ଭାବରେ ଲଗାତାର ଦିନ ଦୁଇ ଦିନ ଧରି ଯେଉଁଭଳି ଭାବରେ ଯେଉଁ ଧମକପୂର୍ଣ୍ଣ ହତ୍ୟା ପାଇଁ ଯେଉଁଭଳି ଭାବେ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି ତାହାକୁ ନେଇ କେଉଁଠି ନା କେଉଁଠି ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି କାହିଁକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି ପୋଲିସ କରୁଛି କ'ଣ ଏକ ପ୍ରକାର ଏତଲା ମଧ୍ୟ ଦିଆଯାଇଛି କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି ଲଗାତାର ଦୁଇ ତିନି ଦିନ ଧରି ଯେଉଁଭଳି ଭାବରେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି ଏନେଇ ତୁମୁଡ଼ବନ୍ଧ ଥାନାରେ ସେ ଏତଲା ମଧ୍ୟ ଦେଇଛନ୍ତି କିନ୍ତୁ ଆଜି ବି ପୁଣି ଥରେ ସେହି ସମାନ ଢଙ୍ଗରେ କଲ୍ ମଧ୍ୟ ଆସିଥିବା ଜଣାପଡ଼ିଛି ତେବେ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ବିଜେପି ମୁଖପାତ୍ର ବିରଞ୍ଜିତ ତ୍ରିପାଠୀ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁଭଳି ଭାବରେ ଲଗାତାର ଦୁଇ ତିନି ଦିନ ଧରି ଯେଉଁଭଳି ଭାବରେ ଫୋନ୍ କଲ୍ ଅର୍ଥାତ୍ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି ଆଜି ବି ମଧ୍ୟ ସମାନ ଢଙ୍ଗରେ ଆସୁଛି କିଭଳି ଦେଖୁଛନ୍ତି ଆପଣ ଏହାକୁ ଦେଖନ୍ତୁ ପାଖାପାଖି ବାର ତେର ବର୍ଷ ତଳେ 2008 ଅଗଷ୍ଟ ମାସରେ ଅଗଷ୍ଟ 23 ଯେଉଁଦିନ ଜନ୍ମାଷ୍ଟମୀ ଥିଲା ସେଇଦିନ ମଧ୍ୟ ଏଇ ପ୍ରକାର ଚିଠି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଖକୁ ଆସିଥିଲା ପୂଜ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନିଜ ଜୀବନର ପାଖାପାଖି 40 କନ୍ଧମାଳ ଜିଲ୍ଲାର ବନବାସୀ ମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ ସେମାନଙ୍କର ଶିକ୍ଷା ଦୀକ୍ଷା ଠାରୁ ଆରମ୍ଭ କରି ସେମାନେ କେମିତି ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ ସେ ସମସ୍ତ କାର୍ଯ୍ୟ ସେ ଅଞ୍ଚଳରେ କରିଥିଲେ ତାଙ୍କୁ ଏ ପ୍ରକାର ଭାବରେ ଧମକପୂର୍ଣ୍ଣ ଚିଠି ଆସିଲା ତା ଉପରେ କୌଣ ପୋଲିସ କି ଦିଆଗଲା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇଥିବା କାରଣରୁ ତାଙ୍କ ସହିତ 4 ଆଶ୍ରମ ଅନ୍ତେବାସୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ସେଦିନ ଆଜି ମଧ୍ୟ ସେଇ ପ୍ରକାର ଭାବରେ ଗତ 2 ହେଲା ସ୍ୱାମୀ ଜୀବନ ମୁକ୍ତାନନ୍ଦ ଗିରିଙ୍କ ପାଖକୁ ମଧ୍ୟ ସେ ପ୍ରକାର ଫୋନ୍ କଲ୍ ଆସୁଛି ଏବଂ ତାଙ୍କୁ ମଧ୍ୟ ଜୀବନରେ ମାରିଦେବା ପାଇଁ ଧମକ ସହିତ ଆଶ୍ରମକୁ ଉଡେଇ ଦେବା ପାଇଁ ମଧ୍ୟ ଧମକ ଆସୁଛି ସ୍ୱାମୀଜୀ ଏ ଖବର ନେଇକରି ତୁମୁଡ଼ିବନ୍ଧ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଏତଲା ଦେଲା ପରେ ମଧ୍ୟ କିଏ ଦୋଷୀ କିଏ ଫୋନ୍ କରୁଛି ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ପ୍ରକାର ଭାବରେ ଆଗୁଆ ଆସିକରି ଏ କାର୍ଯ୍ୟର ତଦନ୍ତ କରିକି ତାକୁ ଗିରଫ କରିବା କଥା ବର୍ତ୍ତମାନ ସୁଦ୍ଧା ଗିରଫ କରିନାହାନ୍ତି ଏକଥା ମଧ୍ୟ ଆମେ ଭୁଲି ଯାଉଛୁ 2008 ସ୍ୱାମୀଜୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳରେ କେତେ ବଡ ଦଙ୍ଗା ହେଇଥିଲା କେତେ ଜନଜୀବନ କ୍ଷତିଗ୍ରସ୍ତ ହେଇଥିଲା ପୁଣି ସେ ପ୍ରକାର କମସେ କମ୍ ନ ହଉ ପୋଲିସର କମସେ କମ୍ ସଦ୍ବୁଦ୍ଧି ଉଦୟ ହଉ ପ୍ରଶାସନର ସଦ୍ବୁଦ୍ଧି ଉଦୟ ହଉ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହଉ ସରକାର ଯିଏ ଦୋଷୀ ଅଛି ଯିଏ ଫୋନ୍ କରିଛି ତାକୁ ତଦନ୍ତ କରିକିରି ତୁରନ୍ତ ଗିରଫ କରିକିରି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଅନ୍ତୁ ତେଣୁ ଆମେ ସରକାରଙ୍କ ପାଖରେ ଏ ଦାବି ରଖିବା ପାଇଁ ଆଜି ମଧ୍ୟ ଏକ 7 ଟିମ୍ ଆମେ କନ୍ଧମାଳ ଯାଉଛୁ ସ୍ୱାମୀଜୀଙ୍କ ସହିତ ଆଲୋଚନା କରିବୁ ପୋଲିସ ପ୍ରଶାସନ ସହିତ ଆଲୋଚନା କରିବୁ ସେଠାରେ ଥାନା ସହିତ ଆଲୋଚନା କରିକିରି ୟାର ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ନିର୍ଣ୍ଣୟ କରିବୁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସମସ୍ତ ସୂଚନା ପାଇଁ ଯେଉଁଭଳି ଭାବରେ 2008 କନ୍ୟାଶ୍ରମ ପରିଚାଳକ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ତେବେ କେଉଁଠି ନା କେଉଁଠି ତାର ଭୟ ମଧ୍ୟ ରହୁଛି ତେବେ ପୁଣି ଥରେ ସମାନ ଢଙ୍ଗରେ ଅର୍ଥାତ୍ ଅଜଣା ଫୋନ୍ କଲ୍ରେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ମଧ୍ୟ ଧମକପୂର୍ଣ୍ଣ କଲ୍ ଆସୁଛି
हु होई बढ़ुछि प्याज दर। नासिक्रे प्याज दर बढ़ुथिबारु राज्यरे यहाँ प्रभाव पड़ी। एबे प्याज रेट 40 टपिछि। साधारण खाउटिंग को पॉकेट रे पूर्ण थरे महंगा माड़। तबे संपर्कित अधिक सूचना पाई आम सहित कटकरु सीधासळख जोड़ी प्रतिनिधि विश्वजित दास। विश्वजित, जो भाई भाव में पिज दर पुणि थे हाई रेट होती अर्थात 40 ऊपर रही पिज दर कि रही सेठाकर स्थिति देखो गत दुई मास पर पुणी पिज दर हु बढ़ी चलती। तो देखा दि सप्ताह तल कथा दि सप्ताह तले पिज रेट जो छत बजार 35 टकर 40 टाँग था कि आज 50 टकर 55 टकर पर बिक्री हो पिज बिक्री होार मुख्य कारण हूँ नासिक्रे जेहेतु बर्षा रही जो परिमाण आवश्यक पड़े ओडिशा को से परिमाण नासिक्रु पर पिज पहुँचुनि छत बजार से पिज रेट बढ़ुच्ची जहाँ आशंका करवसायी मैंने कहते कि बड़ कथा हूँ रेट आउ किछि दिन परे पाखापाखि 10-12 दिन परे कमी जे होली आशा रखा जाउ। आमे रहिछु छत्र बजार बड़ पड़िबा मंडी जो कहा जाए छत्र बजार आमे सेटारि उपस्थित अछु। देखि पर्थे दृश्य किछि प्रतिक्रिया नौ चेष्टा करिबा जे व्यवसाय माने खुचरा व्यवसाय अछि ताकर मध्ये आमे प्रतिक्रिया नौ चेष्टा करिबा। बिषय भाबरे कोन कहिबे भाई पियाज रेट एबे केते अछि? पियाज रेट भाई आज्ञा तीन किसमर चारि किसमर पियाज मार्केट को वर्तमान आसुछि। पिज कलिकता पिज बर्तमान आम 40 टाँचा 42 टाँग दर में किणुचु ताको 45 टाँग दर में बिक्री करुचु। नासिकर दि किसम पिज अच्छी गोटे ह्वैट पिज गोटे रेड पिज। रेड पिजटा बर्तमान बजार में 60 टाँग बिक्री होती ह्वैट पिजटा बर्तमान 40 टाँग बिक्री होती। आंध्रा आज पिज आसुची आंध्रा पिज बर्तमान 50 टाँग दर में बिक्री होती पिज मार्केट को। दुई सप्ताह तेरे 35 रु 40 टाँग दर पिज दर थी एबे पिज दर बर्तमान 45 रु 60 टाँग दर में बिक्री होती बढ़ुच्छी। आज्ञा पिज आज्ञा आमदानी ना आमदानी नथबार पिज दर बढ़ी चलती। जहाँ शुणुले कि पिजर जो आमदानी जो भाया हुए नासिक रु पिज आसे से भाई आउ पिज जेहतु आसुन से रेट वृद्धि पाँच निश्चित भाव में जो कस्टमर अच्छा भाई कौन कहे पिज रेट आग अपेक्षा टे बढ़ी कितने कष्ट लगुच कारण घर चलने पिज नित्यांत आवश्यक जहाँ कह जाए आप आगु आसते पर पिज ना एवं कैसे कष्ट लगुच भाई बहुत कष्ट लगुच पिज रेट ये तीन प्रकार पिज रेट अच्छी गोटे अच्छी 170 टाँग धड़ा कौन गोटे जगार अच्छी 150 टाँग गोटे जगार 40 टाँग अच्छी ये धड़ा पिज आप ने रेट अच्छी 40 टाँग सेटा ने 45 टाँग आ गोटे लाली पिज अच्छी से 55 टाँग रेट दर बहुत आज्ञा अधिक अच्छी किणापी बहुत कष्ट लगुच जब सरकार पिज पर किसी कमिला तो आम समस्त को भल हम जितने पिज रेट बढ़ुच्ची पूर्व सरकार किसी व्यवस्था करते विकल्प व्यवस्था आगू आनी रखते स्टक् रखते कोल्ड रखते हैं हूँ तो से पिज रेट कमी जाता। हाँ बेस कमी जाता कि रखुच्च स्टक् कितु से दौना बजार हिसाब से लोक जो बड़ बड़ भेंडर अच्छे से हिसाब से छाड़ बेपारी आनी बिकुंत ब्लाक हो ब्लाक होने अधिक रेट दौरान इन्हें आनी अधिक रेट बिकुंत जिला प्रशासन दृष्टि देवा दरकार उपरे निश्चय निश्चय हवा दरकार। जहाँ भी शुणुले कि जिला प्रशासन दृष्टि देवार आवश्यक रही जेहेतु मंडी में पिज अभाव देखा जो मैंने आणुच्च अधिक परिमाण पिज से रखी दौरान पर रेट अधिका होने आ बिक्री करती निश्चित भाव में जिला प्रशासन राज्य सरकार पर दृष्टि देवा दरकार कि कला बजारी रोकहब ब्लाक जो मैंने बिकुं रखिकी से किभली रोकहब ए पदक्षेप ना आवश्यक रही है जहाँ जे रोते जो भाव में पिज दर बढ़ी क्योंकि ना क्योंकि खाउटी ऊपर यार प्रभाव पड़ी। खाउटी मैंने जो भाव में आगु मार्केट गले किलो दुई किलो आणुते बर्तमान ता 250-500 ग्राम कह आणुंत पिज क्यों ना कि यार प्रभाव देखा मिली तेज आगामी दिन में अर्थात केत दिन यह स्थित रही है किसी सूचना आसुची कि निश्चित भाव में एने की आम प्रतिक्रमा चेस्टा कर सहित जो पर बजार संपादक अच्छा देवेंद्र साहू ताकूँ प्रतिक्रमा कारण देखूँ जो खाउटी मैंने से कहते कि आगुरी जिते बड़े पर पिज नाक आसुले से आगु पिज किलो दु किलो नौते कि अध किलो किले ना बाध्य होती कारण से भाई आज रेट बढ़ी खाउटी कष्ट निश्चित भाव में साधारण संपादक अच्छा प्रतिक्रिया ना कह जो पर पिज आसे से पर पिज आसुनि कि ना से भले आगे जो 7-8 गाड़ी 10 गाड़ी आसला एवं ना दी तीन गाड़ी भितर सीमित रोचे जेहेतु नासिक्रे बहुत वर्षा होती से पिज आमदानी हो पार नहीं चाषी आंदोलन बहुत जगह चाषी मैंने पिज खोलू ना दुई एक्सपोर्ट भी चली सेटा बढ़ी ये वर्षा से कमीगला बाबू जहाँ 15 दिन खंड लगे
ସେଇଟା ଟିକେ ଧୀରେ ଧୀରେ କମିପାରେ। ତେଣୁ ବର୍ତ୍ତମାନ ସେ ଯେ ଅପେକ୍ଷା କରିବାକୁ ପଡ଼ିବ, ଆଉ ଓଡ଼ିଶାରେ ତ ପିଆଜ ନାହିଁ, ତେଣୁ ଆମେ ପୁରା ଡିପେଣ୍ଡାଣ୍ଟ ନାସିକ ଉପରେ। ତେଣୁ ନାସିକର ବର୍ଷାଟା କମିଗଲେ ଆର ସମାଧାନ ହବ। କେତେ ଦିନ ଭାବୁଛନ୍ତି ରେଟ୍ କମିବା ପାଇଁ ଲାଗିବ? 15 ଦିନ ଲାଗିପାରେ ଆମେ ଯାହା ଭାବୁଛୁ। 15 ଦିନ ଭିତରେ ବର୍ଷାଟା କମି ଜମିଟା ଶୁଖିଲା ପରେ ସେ ସ୍ୱାଭାବିକ। କେତେ ଗାଡ଼ି ଆସୁଥିଲା, ଏବେ କେତେ ଗାଡ଼ି ଆସୁଛି? ଏଇ 8-10 ଗାଡ଼ି ଭିତରେ ପିଆଜ ଆସୁଥିଲା, ଏ ବର୍ତ୍ତମାନ ତ 2 ଗାଡ଼ି 3 ଗାଡ଼ି କେଉଁଦିନ ଗାଡ଼ି ଏଇଭଳି ଆସୁଛି। ତାପରେ ଦାମ ଉଚା, ବିକ୍ରି ବି କମ, ତେଣୁ ସେଠି ଆସିଲେ ଏଠି ବିକ୍ରି ହେବ, ସେଠି ଉଚା ହେଲାଠୁ ଏଠି ଉଚା ହେଉଛି। ତେଣୁ ଏ ସବୁ ଜାଗା ଯେତେବେଳେ ଖୋଲିଯିବ ପୁଣି ସ୍ୱାଭାବିକ ଆସିବ, ମାସେ ଭିତରେ ପୁଣି ସ୍ୱାଭାବିକ ହେଇଯିବ। ହଁ ଆସିବ, କାରଣ ଏଇ ଯେଉଁ ଚାଷୀ ଆନ୍ଦୋଳନଟି ଲାଗିଛି ବହୁ ଜାଗାରେ, ପୁନାରେ ବିଲକୁଲ ଖୋଳା ହେଉନି, ପିଆଜ ବନ୍ଦ ହେଇ ଠପ୍ ହେଇଯାଇଛି। ଆଉ ଗୋଟେ କଥା ହେଉଛି, ଯଦି ଚାଷୀ ଯେଉଁ ପିଆଜ ସର୍ଟେଜ୍ ରହୁଛି, ଆସୁନାହିଁ ଗାଡ଼ି ଯେଉଁ ଏଇ ସମୟଟା, ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ ହୁଏ ତ ଟିକେ ପିଆଜ ରେଟ୍ କମନ୍ତା। ମାନେ ପଦକ୍ଷେପ ପିଆଜ ତ ସେ ସ୍ପଟ୍ରେ ନାହିଁ, ମାନେ ଆଉ କେଉଁଠି ଚାଷୀ ଖୋଳୁନାହାନ୍ତି, ସେଇଟା ସେ ଲୋକାଲରେ ବି ଦାମ ଅଧିକା, ସେଠିକା ଯେଉଁଠି ଆମଦାନୀ, ତ ସେଠି ବାହାରିଲେ ଏଠି ଯାହା ହେବ, ଆଉ ବାହାରୁ ପିଆଜ ଆଣିବାକୁ ଗଲେ ତ ସମୟ ଲାଗିବ। ତେଣୁ ଏଇଟା ଗୋଟେ 10-15 ଦିନ କଥା, ବର୍ଷାଟା କମିଗଲେ ଯେ ଚାଷୀ ଆନ୍ଦୋଳନ ଭିତରେ ପିଆଜ ଆସୁଥିଲା, ଆଉ ବର୍ଷାଟା କମିଗଲେ ପିଆଜ ଟିକେ ଆସିବା ସ୍ୱାଭାବିକ ହେଇଗଲେ କିଛି ଅସୁବିଧା ହେବ। ଆଉ ଟିକେ କିଛି ଅଭିଯୋଗ କରିଛନ୍ତି କି ଯେଉଁ ବ୍ୟବସାୟମାନେ ଆଣୁଛନ୍ତି ଗଛି ରଖୁଛନ୍ତି କିନ୍ତୁ ଦେଉନାହାନ୍ତି, ଯାହାଫଳରେ ଟିକେ ରେଟ୍ ଅଧିକା ରହୁଛି? ନାଇଁ ନାଇଁ, ଏଇ ଆସିଲେ ଏଗୁଡ଼ା ସରିବ, 4 ଦିନ ଲାଗୁଛି ଆସିବାକୁ, ଆସିବେ ଦେଖିବେ ଗାଡ଼ି ଉପରେ ସାଙ୍ଗେ ସାଙ୍ଗେ ବିକ୍ରି ହେଉଛି, କାରଣ ନ ବିକିଲେ ଦିନେ 2 ଦିନ ପରେ ପୁଣି ଖୁଚୁରା ବାଲା ନେଇ ବିକିବେ, ଏଇଟା ସରିଯିବ, ଇଏଟା ହୋର୍ଡିଂ ହୁଏନି, ଏଗୁଡ଼ା ଯାହା ସେଇ କ୍ଷେତ୍ରରେ ରହିବ, ସେଠି ତ ବର୍ଷା ହେଲେ ପାଣି ପଶିଲେ ନଷ୍ଟ ହେଇଗଲା। ବିସ୍ମି, ଯାହା ଶୁଣୁଥିଲେ କି କୁହାଯାଉଥିଲା କି ଆଗରୁ ଯେତେବେଳେ 7-8 ଗାଡ଼ି ଛତ୍ରବାଜ ଆସୁଥିଲା, ଏବେ 2-3 ଗାଡ଼ି ଆସୁଛି, ସେଥିପାଇଁ ଟିକେ ରେଟ୍ ବୃଦ୍ଧି ପାଇଛି, ଅନ୍ୟପଟେ ଚାଷୀ ଆନ୍ଦୋଳନ ରହିଛି, ନାସିକରେ ବର୍ଷା ମଧ୍ୟ ରହିଛି, ସେଥିପାଇଁ ସେ ଯେଉଁ ଆମଦାନୀ ହୁଏ ଛତ୍ରବଜାର ବା ଓଡ଼ିଶାକୁ, ସେଭଳି ଗାଡ଼ି ଆଉ ଆସୁନି, ଯାହାଫଳରେ ରେଟ୍ ଟିକେ ଉଚ୍ଚା ରହିଛି। ବିଶ୍ୱଜିତ, ତାର ଦୃଷ୍ଟି ମଧ୍ୟ ଦେଖିପାରୁଛୁ, ଯେଉଁଭଳି ଭାବରେ ପିଆଜ ଦର ଏକ ପ୍ରକାର ହୁ ହୋଇ ବଢ଼ିବାରେ ଲାଗିଛି, କେଉଁଠି କେଉଁଠି ଖାଉଟିଙ୍କ ଉପରେ ମଧ୍ୟ ମହଙ୍ଗା ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦେଶର 5ଟି ରାଜ୍ୟରେ ଅଚାନକ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଇଛି। କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ହଠାତ୍ ବଢ଼ିବାରୁ ନୂଆ କଟକଣା ଜାରି ହୋଇଛି। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ମାମଲା ଲଗାତାର ବଢ଼ି ଚାଲିଛି। ଆଜି ମହାରାଷ୍ଟ୍ରରେ 6,112 ନୂଆ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇରେ ସଂକ୍ରମଣ ବଢ଼ିବାରୁ କଟକଣା କଡ଼ାକଡ଼ି କରାଯାଇଛି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଲୋକେ ନିୟମ ନ ମାନିଲେ ଲକ୍ଡାଉନ୍ ଫେରିବ ବୋଲି ସରକାର ସତର୍କ କରାଇ ଦେଇଛନ୍ତି। କେରଳରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ କେରଳରେ 4,505 ମାମଲା ଚିହ୍ନଟ ହୋଇଛି। ଦେଶର ମୋଟ ସକ୍ରିୟ ମାମଲାରୁ 85% ମାମଲା କେବଳ ମହାରାଷ୍ଟ୍ର ଏବଂ କେରଳରେ ରହିଛି। ଅନ୍ୟପକ୍ଷେ ଉପରୋକ୍ତ 5 ରାଜ୍ୟରେ 78% ନୂଆ କରୋନା ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ତେବେ ଗତ 7 ଦିନରେ ଛତିଶଗଡ଼ ଏବଂ ପଞ୍ଜାବରେ ସଂକ୍ରମଣ ବଢ଼ିଛି। ବିଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ 383 ଏବଂ ମଧ୍ୟପ୍ରଦେଶରେ 297 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦେଶରେ କିଛି ରାଜ୍ୟରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭୟ। ନୂଆ ଷ୍ଟ୍ରେନ୍ର ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା SOP। ଧାର୍ମିକ ଅନୁଷ୍ଠାନ, ବଜାର, ବିଭିନ୍ନ ଅନୁଷ୍ଠାନରେ କୋଭିଡ୍ ନିୟମର କଡ଼ାକଡ଼ି ପାଳନ କରାଯିବ। ସରକାରୀ କାର୍ଯ୍ୟାଳୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟ। ଜିଲ୍ଲାର ସମସ୍ତ ବ୍ଲକ, ତହସିଲ, NLC ଗୁଡ଼ିକରେ ହେବ ମାସ୍କ ଚେକିଂ ପଏଣ୍ଟ। ତେବେ ସ୍ଥାନୀୟ ଥାନା ଅଧିକାରୀଙ୍କ ସହାୟତାରେ ଭିଡ଼ିଓ ଏବଂ ତହସିଲଦାର ମାସ୍କ ଯାଞ୍ଚ କରିବେ। ଆଶା, ଅଙ୍ଗନୱାଡ଼ି, ANM କରୋନା ସନ୍ଦିଗ୍ଧମାନଙ୍କୁ ଚିହ୍ନଟ ସହ କୋଭିଡ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ରହିଛି। ତେବେ ଦୋକାନୀମାନେ କୋଭିଡ୍ କଟକଣା ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୁଣି ମାତିରେ ବ୍ରାଉନ୍ ସୁଗାର ମାଫିଆ। ଆଠଗଡ଼ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ କଲା SDF। ପୁରୁଣା କଟକ ସମ୍ବଲପୁର ରାସ୍ତା ଅଙ୍କୁଳାଠାରେ ଥିବା ପାରିଜାତ ହୋଟେଲରୁ 175 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାସହ ହୋଟେଲ ମାଲିକ ପ୍ରଶାନ୍ତ ସାହୁ ଓ ଜଣେ କର୍ମଚାରୀଙ୍କୁ ଗିରଫ କରିଛି SDF। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଥମୁନି ହାତୀ ମୋଡ଼କ। ଆଜି ଆଉ ଏକ ହାତୀ ଛୁଆର ମୃତଦେହ ଠାବ କରାଯାଇଛି, ଯାହାକୁ ନେଇ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 7କୁ ବୃଦ୍ଧି ପାଇଛି। ସେପଟେ ସ୍ଥିତି ଅନୁଧ୍ୟାନ କରିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି ଫେରିଯିବାର ସମୟ ରହିଥିଲା। ଘୁଷୁରୀଗୁଡ଼ି, ତେନ୍ତୁଳି ପଦର ଆଦି ଅଞ୍ଚଳରୁ ହାତୀ ମୃତ୍ୟୁ ଘଟିଥିଲା। ଚଳିତ ମାସ ଫେବୃଆରୀ 1ରୁ 14 ତାରିଖ ମଧ୍ୟରେ 6ଟି ହାତୀର ମୃତ୍ୟୁ ଘଟିଛି। ହାତୀ ମୃତ୍ୟୁର କାରଣ OUAT ର ପ୍ରାଣୀ ବିଶେଷଜ୍ଞ ଟିମ୍ ଓ ପଶୁ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ
ସାହାଣ ଭୂତାଣୁ ସଂକ୍ରମଣ ବୋଲି ପ୍ରକାଶ କରିଥିଲେ, ଯାହା ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁର ମୃତଦେହରୁ ହାତୀକୁ ବ୍ୟାପୁଥିବା ତଥା ଓଡ଼ିଶା ଏଭଳି ସଂକ୍ରମଣର ପ୍ରଥମ ଘଟଣା ବୋଲି ବିଶେଷଜ୍ଞ ପ୍ରକାଶ କରିଥିଲେ। କିନ୍ତୁ ଆଜି ଆଉ ଏକ ହାତୀର ମୃତ୍ୟୁ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଉପନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା। ପିପିଲି ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆଗାମୀ 24 ତାରିଖରେ ହେବ ଉପନିର୍ବାଚନ। ଏହାକୁ ନେଇ ଗତକାଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ନେଇ ଏକ ବିଜେଡ଼ିର ମହିଳା ସଭାନେତ୍ରୀ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଖୋଲା ବହି ଚିହ୍ନରେ ଭୋଟ୍ ଦେବାକୁ ବାଧ୍ୟ କରାଯିବା ହେତୁ 14 ମଣା ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ବିରୋଧ କରିବାରୁ କିଛି ମହିଳାଙ୍କୁ ମାଡ଼ ମରାଯାଇଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଛି। ସେପଟେ ବିଜେଡି ମହିଳା ସଭାନେତ୍ରୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ପିପିଲି ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଉଭୟ ପକ୍ଷର ମହିଳାଙ୍କୁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ଉଭୟ ପକ୍ଷର 3 ଜଣ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଛନ୍ତି। ସେଇ କ'ଣ ମହାସଂଘ ମିଟିଂ କରିବେ ବୋଲି ଆଉ ଗୋଷ୍ଠୀ ମିଟିଂ ଏସବୁ କରିବେ ବୋଲି ଆମକୁ ରଖେଇଦେଲେ। 10 ଜଣିଆ ଗୋଷ୍ଠୀ ମିଟିଂ କହିଲେ ନବୀନ ଦେଇଛି ଆଉ ଇଏ ଚାଷ କରିବାକୁ ସବୁ ଛତୁ ଚାଷ ଭଣ୍ଡା ଚାଷ ନାନା ପ୍ରକାର ଚାଷ କରିବାକୁ ସେ ପଇସା ଦେଇଛି ଆଉ 12,000 ଲେଖାଏଁ ସେ ସବୁ ଛାଡ଼ ହେବ ତୁମକୁ ଭତ୍ତା କରିଦେବୁ। ଏମିତି ସବୁଆଡ଼ୁ ସବୁ କଥା ଆଲୋଚନା କଲେ ଆମେ ସେ ସବୁ କଥାକୁ ଶୁଣିକିରି ସେ ଯେମିତି କହିଲେ କହିଲେ ଭୋଟ୍ ଦେବ ଖୋଲା ଚିହ୍ନରେ ଚିହ୍ନ। ପଶ୍ଚିମବଙ୍ଗରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଜାତୀୟ ସ୍ତରୀୟ ଗଣମାଧ୍ୟମ ଜନ୍ କି ବାତ୍ର ସାମ୍ବାଦିକ ଅମନ ଏବଂ ଅଭିଙ୍କ ଉପରେ ଏହି ଆକ୍ରମଣ କରାଯାଇଛି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ମମତା ବାନାର୍ଜୀ ସରକାରର ସ୍ୱାସ୍ଥ୍ୟ ସାଥୀ ଯୋଜନାରେ କାର୍ଯ୍ୟକ୍ଷମକୁ ନେଇ ଖବର ପ୍ରସାରଣ କରୁଥିବା ସମୟରେ ଏହି ଆକ୍ରମଣ କରାଯାଇଛି। ଟିଏମ୍ସିର କିଛି ସମର୍ଥକ ଏକ ମେଡିକାଲ ନିକଟରେ ଏହି ଆକ୍ରମଣ କରିଛନ୍ତି। ଯୋଜନା ଦ୍ୱାରା ଲାଭ ପାଇନଥିବା ହିତାଧିକାରୀଙ୍କଠାରୁ ଖବର ସଂଗ୍ରହ କରୁଥିବା ସମୟରେ ସାମ୍ବାଦିକ ଅମନ ଏବଂ ଅଭିଙ୍କୁ ଆକ୍ରମଣ କରାଯାଇଥିଲା। ଅମନଙ୍କ ଫୋନ୍ ନେବା ସହ ଅଭିଙ୍କୁ ଗଭୀର ଆଘାତ ଦେଇଥିଲେ। ଏହାର ଅର୍ଥ କ'ଣ? ବେଙ୍ଗଲରେ କୌଣସି ଦୁର୍ନୀତି ବିରୋଧରେ ଖବର ପ୍ରସାରଣ କରାଯିବ ନାହିଁ, ଏହାକୁ ନେଇ ଜନ୍ କି ବାତ୍ର ସମ୍ପାଦକ ପ୍ରଦୀପ ଭଣ୍ଡାରୀ ପଶ୍ଚିମବଙ୍ଗରେ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟକୁ ନିବେଦନ କରିଛନ୍ତି। और एक चीज बोलना चाहूंगा, 3 दिन पहले हम लोग डायलिसिस किए, उसी समय पैसा देके किए थे। उस टाइम कितना अच्छा सर्विस है लोग का। जब शास्त्र साथी का कार्ड देखा तभी ये लोग का ऐसे क्यों हो जा रहा है। यहाँ पे तो बचाने के लिए आया। शास्त्र साथी हम लोग नहीं देते, हम लोग पैसा देके देते, लेकिन बोलना चाहिए ना कि शास्त्र साथी तुम लोग मत दिखाओ। ରାଇରଙ୍ଗପୁରରେ ବ୍ରାଉନ୍ ସୁଗାର ସହିତ ବେପାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ଥାନା ବସ୍ଷ୍ଟାଣ୍ଡରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେମାନଙ୍କଠାରୁ 6.70 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଟାଉନ୍ ଥାନା ପୋଲିସ। ଅଭିଯୁକ୍ତ ଯୁବକ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ଆଦିତ୍ୟପୁରର ଅବଦୁଲ କୁଏମ୍। ଉକ୍ତ ଯୁବକ ଜଣକ ଝାଡ଼ଖଣ୍ଡରୁ ଆସି ରାଇରଙ୍ଗପୁର ଅଞ୍ଚଳରେ ପୂର୍ବରୁ ବ୍ରାଉନ୍ ସୁଗାର ବିକ୍ରି କରି ଆସୁଥିବା ପୋଲିସ ଖବର ପାଇ ଟ୍ରାକିଂ ଚଳାଇଥିଲା। ତେବେ ଆଜି ବାଇକ୍ରେ ଆସି ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ଡିଲ୍ କରିବା ପୂର୍ବରୁ ପୋଲିସ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଭଦ୍ରକ ଟାଉନ୍ ଥାନା ଅଧୀନସ୍ଥ ଗଡ଼ମୁଣ୍ଡ ନିକଟରେ ସେକ୍ସ ରାକେଟ୍ ଠାବ। ଏହାକୁ ନେଇ ଏକ ଘରେ ରେଡ୍ କରିଛି ପୋଲିସ। ଚଢ଼ାଉ ସମୟରେ ଘର ଭିତରୁ 4 ମହିଳା ଏବଂ 2 ପୁରୁଷଙ୍କୁ ଉଠାଇ ନେଲା ପୋଲିସ। କିଛିଦିନ ଧରି ସେଠାରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଥିଲା। କେତେ ଆଇଲ କେତେ ଥିଲେ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।